ହାଏ, ମୁଁ ଓଡ଼ିଆ କୁଟୁସ୍ ଫୋର୍। ଏ କାହାଣୀ ହେଉଛି ଜଣେ ଅଳସୁଆର। ଗୋଟେ ଗାଁରେ ଜଣେ ବୃଦ୍ଧ ଲୋକ ଥିଲେ। ତାଙ୍କର ଗୋଟେ ପୁଅ ଥିଲା, ଯେ ଅଳସୁଆ, ନିକମା, କାମଚୋର। ସେ ପ୍ରତ୍ୟେକ ଦିନ ଗାଁ ବୁଲିବାର ସମୟକୁ ବିତାଉଥିଲେ। ଏଇ କଥାକୁ ନେଇ ବୃଦ୍ଧ ଜଣକ ବହୁତ ଚିନ୍ତିତ ଥିଲେ ଏବଂ ତାଙ୍କ ପୁଅକୁ ଶିକ୍ଷା ଦେବା ପାଇଁ ତାଙ୍କ ପାଖକୁ ଡକେଇଲେ। ଡକେଇ କହନ୍ତି, ଘର ଭିତରକୁ ଯା, ଘର ଭିତରେ ଥିବା ଆଲମାରି ଭିତରେ ଘଣ୍ଟାଟିକୁ ନେଇକି ଆ। ତାପରେ ପୁଅଟି ଘଣ୍ଟାଟିକୁ ବାହାରକୁ ନେଇକି ଆସେ। ତାପରେ ବୃଦ୍ଧ ଜଣକ କୁହନ୍ତି, ଏ ଘଣ୍ଟାକୁ ତୁମେ ବଜାରକୁ ନେଇକି ଯାଅ ଏବଂ ବଜାରରେ ସମସ୍ତଙ୍କ ସହ ଭେଟି ଏ ଘଣ୍ଟାର ମୂଲ୍ୟ କେତେ ସମସ୍ତଙ୍କୁ ପଚାର। ଠିକ୍ ସେହିପରି ପୁଅଟି ବଜାରକୁ ଘଣ୍ଟାଟିକୁ ନେଇକି ଯାଏ ଏବଂ ସମସ୍ତଙ୍କୁ ଭେଟି ଘଣ୍ଟାର ମୂଲ୍ୟ ପଚାରେ। ସମସ୍ତଙ୍କର ମୂଲ୍ୟ କିଛି ଭିନ୍ନ ଭିନ୍ନ ଥିଲା। କିଏ କୁହେ 500, କିଏ କୁହେ 1000, କିଏ କୁହେ 1500। ଏହାପରେ ପୁଅଟି ଘଣ୍ଟାଟିକୁ ନେଇ ଫେରି ଆସେ। ସେସବୁ ବିଷୟରେ ବୃଦ୍ଧ ଜଣକୁ କୁହେ। ତାପରେ ବୃଦ୍ଧ ଜଣକ କୁହନ୍ତି, ଠିକ୍ ଅଛି, ଏ ଘଣ୍ଟାକୁ ନେଇ ତୁମେ ଆଲମାରିରେ ରଖିଦିଅ। ଠିକ୍ ସେହିପରି ତା ପରଦିନ ବୃଦ୍ଧ ଜଣକ ତାଙ୍କ ପୁଅକୁ ପାଖକୁ ଡକେଇ କୁହନ୍ତି, ତୁମେ ସେ ଘଣ୍ଟାକୁ ନେଇକି ଆସ ଏବଂ ଘଣ୍ଟାରେ ଥିବା ସମୟର ମୂଲ୍ୟ କେତେ ସମସ୍ତଙ୍କୁ ଯାଇ ବଜାରରେ ପଚାର। ପୁଅ ଏକଥା ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ମନେ ମନେ ଭାବନ୍ତି, ବାପା ମୋ ଦ୍ୱାରା କ'ଣ କରିବାକୁ ଚାହୁଁଛନ୍ତି। ତାପରେ ପୁଅ ଜଣକ ଘଣ୍ଟାଟିକୁ ଧରି ବଜାରକୁ ଯାଆନ୍ତି ଏବଂ ସମସ୍ତଙ୍କ ସହ ଭେଟି ଘଣ୍ଟାରେ ଥିବା ସମୟର ମୂଲ୍ୟ କେତେ ପଚାରନ୍ତି। କିଛି ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଏ ପିଲା ତ କାଲି ଘଣ୍ଟାର ମୂଲ୍ୟ ପଚାରୁଥିଲା, ଆଜି କ'ଣ ସମୟର ମୂଲ୍ୟ ପଚାରୁଛି, ଏ କ'ଣ ପାଗଳ? ଏହା କହି କିଛି ଲୋକ ତାକୁ ଗୋଡ଼ାନ୍ତି ଏବଂ ତା ଉପରେ ହସନ୍ତି। ତାପରେ ପିଲାଟି ହଇରାଣ ହେଇଯାଏ ଏବଂ ଭାବେ, ମୋ ସହ ଏହା କ'ଣ ହେଉଛି? ଶେଷରେ ଗୋଟେ ବୃଦ୍ଧ ଲୋକ ଦୋକାନକୁ ଯାଏ, ଆଉ ସେ ବୃଦ୍ଧ ଜଣକ ବହୁତ ବ୍ୟସ୍ତ ଥିଲେ। ସେ ପିଲାର ପ୍ରଶ୍ନ ଶୁଣି ସବୁ ବୁଝିଗଲେ ଏବଂ କିଛି ସମୟ ବାହାର କରି କହିଲେ, ଦେଖ ପୁଅ, ଏ ଯେଉଁ ସମୟ ନା, ଯାହାର ତୁମେ ମୂଲ୍ୟ ପଚାରୁଛ, ଏହାର କେହି ମୂଲ୍ୟ ଦେଇପାରିବେ ନାହିଁ। ତୁମେ 1 କୋଟି ଟଙ୍କା ଦେଇକି ତୁମ ଜୀବନରେ ବିତି ଯାଇଥିବା ଗୋଟେ ସେକେଣ୍ଡକୁ ବି କିଣିପାରିବ ନାହିଁ। ସେଥିପାଇଁ ଏ ସମୟକୁ ଠିକ୍ ଭାବରେ ବ୍ୟବହାର କର। ଟାଇମ୍ରେ ଗୋଟେ ଭଲ କଥା ଥାଏ ଆଉ ଗୋଟେ ଖରାପ କଥା ଥାଏ। ଖରାପ କଥା ହେଲା ସମୟ ବିତିଯାଏ, ଆଉ ଭଲ କଥା ହେଲା ସମୟକୁ କେଉଁ କାମରେ ଆମେ ବିତଉଛନ୍ତି, ଏହା ତୁମ ହାତରେ ରହିଥାଏ। ସମସ୍ତଙ୍କ ପାଖରେ ଦିନରେ 24 ଘଣ୍ଟା ରହିଥାଏ, ଧନୀ ପାଖରେ ଆଉ ଗରିବ ପାଖରେ। ବାସ୍, ଏହା ତୁମ ହାତରେ ଥାଏ, ତୁମେ ଏ ସମୟକୁ ତୁମେ କ'ଣ ନୂଆ କରିପାରିବ। ସେଥିପାଇଁ ଗୋଟେ ଗୋଟେ ମୁହୂର୍ତ୍ତର ହିସାବ ରଖ, ତୁମେ ତୁମର ସମୟକୁ କେଉଁ କାମରେ ଉଡ଼ାଉଛ। ସେ ବୃଦ୍ଧ ଲୋକଙ୍କ କଥା ଶୁଣି ପିଲାଟିର ଆଖି ଖୋଲିଗଲା ଏବଂ ତା ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିଗଲା। ତାପରେ ପୁଅ ଜଣକ ବାପାଙ୍କ ପାଖକୁ ଘଣ୍ଟାଟିକୁ ନେଇକି ଯାଏ ଏବଂ ସେସବୁ ବିଷୟରେ କୁହେ ଏବଂ ସେବେଠୁ ସେ ପିଲାର ଜୀବନ ବଦଳିଗଲା। କୁହାଯାଏ ଯେ ସମୟ ସମସ୍ତଙ୍କ ପାଇଁ ଫ୍ରି, କିନ୍ତୁ ସେ ମୂଲ୍ୟହୀନ ଓ ବହୁତ ମୂଲ୍ୟବାନ। ତୁମେ ତାକୁ କିଣିପାରିବ ନାହିଁ, କିନ୍ତୁ ତାକୁ ବ୍ୟବହାର କରିପାରିବ। ତୁମେ ତାକୁ ରଖିପାରିବ ନାହିଁ, ଖର୍ଚ୍ଚ କରିପାରିବ। କିନ୍ତୁ ଯଦି ତାକୁ ବିତେଇ ଦେଉଛ, ତାହେଲେ ତୁମେ କେବେ ବି ତାକୁ ଫେରି ପାଇବ ନାହିଁ। ତେଣୁ ନିଜର ସମୟକୁ ଠିକ୍ ଭାବରେ ବ୍ୟବହାର କର।